ମୋ ନାଁ ମାନିକର ବମଗୁରା। ରାସ୍ତା କାମ ଆସିଥିଲା କୋଟକରେ ନାଗନବ ସ୍ୱାମୀକି ଚୋରି ଆଣି ଭୁସି ଦେଲେ। ନାଇଁ ଦାଣ୍ଡ ହବ ବୋଲି ସେ ଯୁକ୍ତି ତର୍କ ନାଗିକି ଏ ରୁମ କଲେ ସରକାର ରାସ୍ତା। ସ୍ୱାମୀ କାମ ଲୋକ କରନ୍ତି। ନା ନା ସେସବୁ ନଥିଲା। ଯାଇଥିଲି ଥାନାରେ ଏଫଆଇଆର ଦେଇକି ଆସିଛି। ଥାନା ବାଲା ଗଲେ ଆମେ ବୁଝିନୁ ଆଉ ଏପର୍ଯ୍ୟନ୍ତ କିଛି କାହିଁ କଟକର କୋଉ ମେଡିକାଲରେ ଅଛନ୍ତି ମେଡିକାଲ ମୁଁ ନ୍ୟାୟ ଚାହିଁବାକୁ ଚାହୁଁଛି ମୁଁ କିଛି ଆଉ ଚାହୁଁନି। ଭାଗୀରଥୀ ତରାଇ ବମକୁରା ଗ୍ରାମବାସୀ। ଏ ଗଭର୍ଣ୍ଣମେଣ୍ଟ ଅନୁଦାନ ଗୋଟେ ରାସ୍ତା ରିପେୟାରିଂ କାମ ଆସିଥିଲା। ଏଇ ରିପେୟାରିଂ କାମ ପାଇଁ କିଛି ଲୋକ ଆବୁଲ ଠାବୁଲ ଏ ରାସ୍ତା ଦମୁନୁ ପାଣି କୁଆଡ଼କୁ ଯିବ ଏଇ କଥା ନେଇକି ଯୁକ୍ତି ହେଉଥିଲା। ଯୁକ୍ତି ବେଳେ ଆମେ ଏଠି କିଛି ଲୋକ ବସିକି ଆମ ସାହିରେ ଆଲୋଚନା କରିମୁ ଯେ ପାଣି କୁଆଡ଼କୁ ଛାଡ଼ିମୁ କ'ଣ କରିମୁ ଏଇ କଥା ନେଇକି ଆମର ଏଠି ଯୁକ୍ତି ଚାଲୁଥିଲା ବେଳେ ସେ ପ୍ରଫୁଲ୍ଲ ମହାନ୍ତି କି ଗଙ୍ଗାଧର ତରାଇ ଡାକିଥିଲେ। ଡାକିଲା ବେଳେ ଦୁଇ ଜଣଙ୍କର ଯୁକ୍ତି ହେଇଥିଲା। ଯୁକ୍ତି ହେବା ସଙ୍ଗେ ସଙ୍ଗେ ବଚସା ହେଇଥିଲା। ବଚସା ଭିତରେ ପ୍ରଫୁଲ୍ଲ ମହାନ୍ତି ଯିଏ କହିଲେ ଯେ ମୁଁ ତୁମକୁ ଛୁରୀ ମାରିଦେବି। କହିଲା ମୋତେ ଛୁରୀ ମାରିଦେବ। ଏଇ ଭିତରେ ଆସିଲେ ଛୁରୀ ଘୁଷିଲେ କିନ୍ତୁ ରୋଗୀ ବର୍ତ୍ତମାନ ସିରିୟସ୍। ପ୍ରଥମେ ଧୂସୁରୀ ମେଡିକାଲରୁ ଭଦ୍ରକ ମେଡିକାଲରୁ କଟକ ଗଭର୍ଣ୍ଣମେଣ୍ଟ ମେଡିକାଲ ତାପରେ ପ୍ରାଇଭେଟ ଅଶ୍ବିନୀ ମେଡିକାଲର ଭର୍ତ୍ତି କରାଯାଇଛି। ମାନେ ଆଇସିୟୁରେ ଅଛନ୍ତି ବହୁତ କ୍ରିଟିକାଲ। ଆମେ ଚାହୁଁଛୁ ଦୋଷୀକି ଦଣ୍ଡ ଦିଆଯାଉ। ମୁଁ ସତ୍ୟରଞ୍ଜନ ସାମଲ, ମୋ ବମଗୁରା ଘର। ମୁଁ ଆମ ସାହି ଭିତରେ ଗୋଟେ ମାନେ ରାସ୍ତା ଆସିଥିଲା। ସେ ଗଭର୍ଣ୍ଣମେଣ୍ଟ ରାସ୍ତା ଗୋଟେ ମାନେ ଚଳାଚଳ ପାଇଁ ଆସିଥିଲା। ସେ ରାସ୍ତା କଥା ହେବା ପାଇଁ ଆମର ମିଟିଂ ବସିବ ବୋଲି ଗୋଟେ ଭଦ୍ରଲୋକ ସବୁ କଥାବାର୍ତ୍ତା ହେଇଥିଲେ। ସେ ମିଟିଂ ବସିବ ବୋଲି କ'ଣ ମାର୍କେଟ ଯାଇଥିଲେ ସମସ୍ତେ। ଆସିଲା ପରେ ତାଙ୍କର ଗଙ୍ଗାପା ବୋଲି ମୋ ଛୁଆ ବା ହେବେ ସେ ତାଙ୍କୁ ଡାକିକି ପ୍ରଥମେ ବୁଝେଇଲେ ଯେ ଏଇ ମିଟିଂଟା ତ ହେବ, ତୋର ତ ପାଣି ପଡ଼ୁଛି, ଆଉ ତୁ କ'ଣ ପାଇଁ ଶୁଣୁନୁ, ତୁ ମିଟିଂ ହେବ ଆସିବୁ। ତାକୁ ବୁଝେଇଲେ, ତାକୁ ଡାକୁଥିଲେ ପ୍ରଫୁଲ୍ଲ ନାୟକ ନା ପ୍ରଫୁଲ୍ଲ ମହାନ୍ତି ଡାକୁଥିଲେ। ସିଏ ଆସିଥିଲା, ବୁଝାବୁଝି କଲା ପରେ ସିଏ ରାଗିକି ପଳଉଥିଲା। ତାକୁ ଫେର ବୁଝେଇକି ଡାକିକି ଟାଣିକି ଆଣୁଥିଲେ ବୁଝେଇବା ବୋଲି। ପଳଉଛ କାହିଁକି, ଆସ ବୁଝେଇବୁ। ତାପରେ ସେ ଯେମିତି ନ ବୁଝିଲେ ଟଣାଟଣି କରିବା ଭିତରେ ପେଲାଠେଲା ହେଇଗଲେ। ପେଲାଠେଲା ହେଲା ପରେ ସେ ରାଗିକି ଘରୁ ଛୁରୀଟା ନେଇ ଆସିକି ଚଳିଦେଲେ ଆଉ। ଛୁରୀ ଲେଫ୍ଟ ସାଇଡର ପେଟର ତଳି ପେଟ। ଏବେ କଟକ ଅଶ୍ବିନୀ ହସ୍ପିଟାଲ। ମୋ ନାଁଟା ହେଇଛି ଗୋପାଳ ଚନ୍ଦ୍ର ତରାଇ ବମୁଗୁରା। ବାପାଙ୍କ ନାଁ ଗଙ୍ଗାଧର ତରାଇ। ରାସ୍ତା କାମ ପାଇଁ ଆସିଥିଲା ରାସ୍ତା, ତ ସେଇ କଥା ପାଇଁ ମାନେ ମିଟିଂ ମାନେ କଥାବାର୍ତ୍ତା ପ୍ରୋଗ୍ରାମ ଥିଲା। ସେଇଥିପାଇଁ ଯାଇଥିଲା ଡାକିବା ମୁଭମେଣ୍ଟରେ ତାଙ୍କୁ ଛୁରୀ ମାରିଥିଲେ। ତାଙ୍କ ପ୍ରଫୁଲ୍ଲ ନାୟକ ଥାନାକୁ ଯାଇଥିଲେ। ଥାନା କହିଲେ ଆଉ ତମେ ଯାଅ ଆମେ ବୁଝିବୁ। ଆମେ ଚାହୁଁଛୁ ଯେ ନ୍ୟାୟ ଦରକାର।